ବିଜେଡିରୁ ଇସ୍ତଫା ଦେଇଛନ୍ତି ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା। ସେ ତାଙ୍କ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବା ଦର୍ଶାଇ ମୋହନ ଜେନା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଇସ୍ତଫାପତ୍ରରେ ଦର୍ଶାଇଛନ୍ତି। ଦଳର ବରିଷ୍ଠ ନେତାଙ୍କୁ ସୁପ୍ରିମୋଙ୍କ ସହିତ ଭେଟ କରିବା ପାଇଁ ଅନୁମତି ମିଳୁନଥିବା ସେ ଅଭିଯୋଗ ଆପଣେଇଛନ୍ତି। 2004 ଯାଜପୁର ଆସନରୁ ବିଜେଡି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ମୋହନ ଜେନା। 2009 ମଧ୍ୟ ତାଙ୍କୁ ଟିକେଟ୍ ମିଳିଥିଲା ଏବଂ 9ରୁ 14 ପର୍ଯ୍ୟନ୍ତ ମଧ୍ୟ ସେ ସାଂସଦ ଥିଲେ, କିନ୍ତୁ 2014 ତାଙ୍କର ଟିକେଟ୍ କାଟି ଦିଆଯାଇଥିଲା ଏବଂ ରୀତା ତରେଇଙ୍କୁ ଦିଆଯାଇଥିଲା ଟିକେଟ୍। ବିଜୁ ବାବୁ ମୋତେ ଦଳରେ ସାମିଲ କରିଥିଲେ, ଆଜି ମୋତେ ଦଳ ଛାଡ଼ିବାକୁ ପଡ଼ୁଛି, ମୋତେ ବାଧ୍ୟ କରାଯାଇଛି, ମୋତେ ଧକ୍କା ମାରିକି ଦଳରୁ ବିଦା କରାଯାଉଛି ବୋଲିକି କହିବାକୁ ପଡ଼ିବ, କାରଣ ମୋତେ ଦୁଃଖର ସହକାରେ ଛାଡ଼ୁଛି। ମୋତେ ବହୁତ ନିର୍ଯାତନା ସମ୍ମୁଖୀନ ଏମାନେ କରିଛନ୍ତି। ମୁଁ ଆଜ୍ଞା ଜଣେ ରାଜନୈତିକ ବ୍ୟକ୍ତି, ମୋର ବହୁତ ସମର୍ଥକ ଯେଉଁମାନେ ଅଛନ୍ତି, ମୋର ସୁଖ ଦୁଃଖରେ ଅଛନ୍ତି, ମୁଁ ତାଙ୍କୁ ପଚାରିବି ମୋ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ପଚାରିକି ମୁଁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବି।